ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ବହୁତ ଗୋଟେ ଲଙ୍ଗ ଗ୍ୟାପ୍ ପରେ ଆପଣମାନଙ୍କ ସହିତ କଥା ହଉଛି ଆଜି। ଆକ୍ଚୁଆଲି ବିଜି ସେଡ୍ୟୁଲ ଭିତରୁ ବହୁତ କଷ୍ଟରେ ଆଜି ବି ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଆଉ ଆଜି ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ ଆଉ ବହୁତ ଜଲ୍ଦି ବି ହେଇଯିବ। ଚାଲନ୍ତୁ ବନେଇବା। ଆମେ ଫାଷ୍ଟ କଣ କରିବା କି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ତାକୁ ଅଳ୍ପ କିଛି ପାଣି ଦେଇକି, ବେଶୀ ପାଣି ଦେବେନି କି ବେଶୀ ବାଟିବେନି, ତାକୁ ଟିକେ ଭଲସେ ଗ୍ରାଇଣ୍ଡ କରି ତାପରେ ଆପଣଙ୍କର ପସନ୍ଦର କିଛି ବି ଭେଜିଟେବଲ୍ସ ନେବେ। ମୁଁ ନେଇଛି ଗାଜର, ବିଟ୍, ବିନ୍ସ ଆଉ କ୍ୟାପ୍ସିକମ୍, ଟମାଟୋ ଆଉ ଗୋଟେ ଆଳୁ। ତାପରେ ଆମର ପ୍ରେସର କୁକରରେ କିଛି ବଟର ଦେଇକି ସେ ଯୋଉ ବାଟିଥିବେ ଯୋଉ ମସଲାଟାକୁ ତାକୁ ଦେଇକି ଭଲସେ ଆଗେ ଟିକେ ଭାଜିଦେବେ। ତାପରେ ଟିକେ ଭାଜି ହେଇଗଲା ପରେ ପିଆଜ ଦେଇକି ଭାଜିଦେବେ। ମୋର ଟିକେ ବଟର ସର୍ଟ ଥିଲା, ମୁଁ ଆଉ ଟିକେ ବଟର ଦେଇଦେଲି। ଆଉ ଆପଣ ଚାହିଁଲେ ବି ତେଲ ବି ଆଡ୍ କରିପାରିବେ, ନହେଲେ ବଟର ବି ସ୍କିପ୍ କରିପାରିବେ। କିନ୍ତୁ ପାଓ ଭାଜିଟା ମୁଁ ପ୍ରିଫର କରିବି ବଟରରେ କଲେ ଟିକେ ବେଶୀ ଟେଷ୍ଟି ହୁଏ। ଆଉ ବେଶୀ କିଛି ମସଲା ଦେବେନି, ଅଳ୍ପ ମସଲା, ଯୋଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଧନିଆ ପାଉଡର ଟିକେ ଭଲସେ ଭାଜି ସାରିଲା ପରେ ଟିକେ ପାଣି ଦେଇକି ଭଲସେ ଫୁଟେଇବେ। ମସଲା ଭଲସେ କଷି ହେଇଗଲେ ଲାଷ୍ଟରେ ଟିକେ ପାଓ ଭାଜି ମସଲା ଆଡ୍ କରିଦେବେ। ଚାହିଁଲେ ବି ମ୍ୟାଗି ମସଲା ବି ଆଡ୍ କରିପାରିବେ। ମସଲାକୁ ଟିକେ ଭଲସେ କଷିଦେବେ, ବେଶୀ କଷିବା ବି ଦରକାର ନାହିଁ, କାହିଁକିନା ଆମେ ଯେହେତୁ ପ୍ରେସରରେ କରୁଛନ୍ତି ସେ ଅଟୋମେଟିକାଲି ସିଟି ଦେଲେ ହେଇଯିବ। ତାପରେ ଆପଣ ଯୋଉ କାଟିକି ରଖିଥିବା ଯୋଉ ପରିବା, ଟମାଟୋ ବି ଆଡ୍ କରିବେ। ଟମାଟୋ ଆଉ କ୍ୟାପ୍ସିକମ୍, କୋବି, ଗାଜର, ବିଟ୍, ବିନ୍ସ ସବୁ ଯାହା ବି ଆପଣଙ୍କର ପସନ୍ଦ, ଆଉ କିଛି ଚାହିଁଲେ ବି ଆଡ୍ କରିପାରିବେ, ଚାହିଁଲେ କିଛି ସ୍କିପ୍ କରିପାରିବେ। ଆଡ୍ କରି ଭଲସେ ଟିକେ ଭାଜିଦେବେ, ଲୁଣ ଅଳ୍ପ ଦେଇକି, ସ୍ୱାଦ ଅନୁସାରେ ଲୁଣ ଦେଇ ଭାଜିକି ତାପରେ ଆପଣ ପାଣି ଦେଇଦେବେ। ପାଣି ଦେଇକି 3ଟା 4ଟା ସିଟି ଆସିଲା ଯାଏଁ ଛାଡିଦେବେ। ତାପରେ ଆମେ ପାଓ ଶିଖିବା। ପାଓ କଣ, ମୁଁ ବଟର ଦେଲି, ବଟରରେ ଟିକେ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲସେ ସେକି ନେଲି। ପାଓଟା ଟିକେ ଏପଟ ସେପଟ କରିକି ଭଲସେ ଭାଜି ନେବେ, ଯାହାଦ୍ୱାରା କି ଉପର ଟିକେ କ୍ରିସ୍ପି ହବ ଆଉ ଭଲ ବି ଲାଗିବ। ତାପରେ ଆମେ ଏବେ ତଡକା ଲଗେଇବା ଭାଜିରେ। ତଡକା ପାଇଁ କିଛି ବଟର, ଜିରା, ମେଥି ପତ୍ର ଆଉ ବେଶୀ କିଛି ଆପଣ ଦେବେନି। ମତେ ମ୍ୟାଶ ପାଇଁ ଆକ୍ଚୁଆଲି ମୋର ନାହିଁ, ଆପଣ ଚାହିଁଲେ ମ୍ୟାଶ କରିପାରିବେ, ନହେଲେ ସେମିତି ବି ଆପଣ ଖାଇପାରିବେ। ତାପରେ ଜଷ୍ଟ ଲଙ୍କା ଗୁଣ୍ଡ ଅଳ୍ପ ଖାଲି କଲର ପାଇଁ ମୁଁ ଦେଇକି ଏବେ ତଡକା ଲଗେଇଦବା। ତଡକା ଲଗେଇ କିଛି ଘୋଡେଇକି କିଛି ସମୟ ଛାଡିଦେବେ। ତାପରେ ଏବେ ସର୍ଭ କରିପାରିବେ। ବିଶ୍ୱାସ କରନ୍ତୁ ବହୁତ ଟେଷ୍ଟି ଆଉ ବହୁତ କମ ଟାଇମ ଭିତରେ, ମାତ୍ର 15 ମିନିଟରେ ଆପଣଙ୍କର ବହୁତ ଟେଷ୍ଟି ପାଓ ଭାଜି ରେଡି ହେଇଯିବ। ଆପଣ ଆକୁ ଟିଫିନ ବକ୍ସରେ ବି ନେଇପାରିବେ। ଥରେ ଟେଷ୍ଟ କରିକି ନିହାତି କମେଣ୍ଟରେ ଜଣେଇବେ।